ପାଇଁ ଆସି ପ୍ୟାକେଟ୍ ପ୍ୟାକେଟ୍ କଣ୍ଡୋମ୍ ନେଉଛନ୍ତି ଖେଳାଳି। ଅଲିମ୍ପିକ୍ସରେ କାହିଁକି ଖେଳାଳିଙ୍କୁ ବଣ୍ଟାଗଲା 8 ଲକ୍ଷ କଣ୍ଡୋମ୍, ହେଲା ବିବାଦ। ଏତେ କଣ୍ଡୋମ୍ କୋଉଠୁ ଆଣିବୁ, ଟିକିଏ ଅପେକ୍ଷା କର, କହିଲା କମିଟି। ଏହି ଦେଶର ଖେଳାଳି ନେଇଯାଇଛନ୍ତି ସବୁଠୁ ଅଧିକ କଣ୍ଡୋମ୍। ଶାରୀରିକ ସମ୍ପର୍କ ରଖିବା କିମ୍ବା ସେକ୍ସ କରିବା ମଣିଷ ପାଇଁ ଏକ ସାଧାରଣ କଥା। ସମସ୍ତେ ସେହି ମାୟାରେ ବାୟା। ତେଣୁ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଥରେ ପୁରୁଣା ପରମ୍ପରାକୁ ଲାଗୁ କରି କଣ୍ଡୋମ୍ ବଣ୍ଟାଯାଇଛି। ଅଲିମ୍ପିକ୍ସ ଇଭେଣ୍ଟ ସମୟରେ ଆଥଲେଟ୍ମାନଙ୍କୁ ହଜାର ହଜାର କଣ୍ଡୋମ୍ ବଣ୍ଟନ କରାଯାଇଛି। ଆଗକୁ ଆହୁରି 8 ଲକ୍ଷ କଣ୍ଡୋମ୍ ବଣ୍ଟାଯିବ ବୋଲି ସୂଚନା ମିଳିଛି। ଅଲିମ୍ପିକ୍ସରେ ବି ସେକ୍ସ କରନ୍ତି ଖେଳାଳି, ତେଣୁ ଅସୁବିଧା ନ ହେବା ପାଇଁ ଦିଆଯାଏ କଣ୍ଡୋମ୍। ତେବେ ଶେଷ ଥର ପାଇଁ 2021 ମସିହାରେ କରୋନା କାରଣରୁ ବିପଦକୁ ଦୃଷ୍ଟିରେ ରଖି ସେକ୍ସ କରିବାକୁ ନିଷେଧ କରାଯାଇଥିଲା। କିନ୍ତୁ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ସେକ୍ସ କରିବା ଉପରେ ଥିବା ପ୍ରତିବନ୍ଧକ ହଟାଇ ଦିଆଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସ 26 ଜୁଲାଇରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଗକୁ ଆଉ ପ୍ରାୟ 3 ଲକ୍ଷ କଣ୍ଡୋମ୍ ବଣ୍ଟାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଏଠାକୁ ଖେଳିବା ପାଇଁ ଆସନ୍ତି, ହେଲେ କଣ୍ଡୋମ୍ କ'ଣ ପାଇଁ ନିଅନ୍ତି? ତେବେ କଥା ହେଉଛି, ଅଲିମ୍ପିକ୍ସ ସମୟରେ ଛାତ ଉପରେ ବହୁ ପରିମାଣରେ କଣ୍ଡୋମ୍ ମିଳିବା ପରେ ଅଲିମ୍ପିକ୍ ଆସୋସିଏସନ୍ ବାହାରେ ଯୌନ ସମ୍ପର୍କକୁ ନିଷିଦ୍ଧ କରିଥିଲା। ଏହାପରେ କଣ୍ଡୋମ୍ ବଣ୍ଟନ ଆରମ୍ଭ ହେଲା। ଏବେ ଏହି କଣ୍ଡୋମ୍ ଖେଳାଳିମାନଙ୍କୁ ଯୌନ ସମ୍ପର୍କ ପାଇଁ ବଣ୍ଟା କରାଯାଏ। ଅଧିକାରୀଙ୍କ ଅନୁଯାୟୀ, ଏଚ୍ଆଇଭି ଏବଂ ଏଡ୍ସ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଖେଳାଳିଙ୍କୁ କଣ୍ଡୋମ୍ ବଣ୍ଟନ କରାଯାଇଥାଏ। 2016ରେ ରିଓ ଜେନେରିଓ ଅଲିମ୍ପିକ୍ସରେ 4.5 ଲକ୍ଷ କଣ୍ଡୋମ୍ ବଣ୍ଟନ କରାଯାଇଥିଲା। ଏହା ପୂର୍ବରୁ ବେଜିଂ ଅଲିମ୍ପିକ୍ସରେ 4 ଲକ୍ଷରୁ ଅଧିକ କଣ୍ଡୋମ୍ ବଣ୍ଟନ କରାଯାଇଥିଲା। ସିଡନୀରେ ଅଲିମ୍ପିକ୍ସରେ 70,000 କଣ୍ଡୋମ୍ ବଣ୍ଟନ କରାଯାଇଥିଲା। କିନ୍ତୁ ଏଗୁଡ଼ିକ କିଛି ଦିନ ମଧ୍ୟରେ ସମାପ୍ତ ହେଲା। ଏହାପରେ ଆହୁରି ଅନେକ ହଜାର କଣ୍ଡୋମ୍ ଅର୍ଡର କରିବାକୁ ପଡ଼ିଲା। ଏହା ପୂର୍ବରୁ ଅଲିମ୍ପିକ୍ ସନ୍ତରଣକାରୀ ରିୟାନ୍ ଲଚୋଟ୍ 2012 ଅଲିମ୍ପିକ୍ସ ପୂର୍ବରୁ ଏକ ସାକ୍ଷାତକାରରେ କହିଥିଲେ ଯେ ଅଲିମ୍ପିକ୍ସରେ 70ରୁ 75% ଆଥଲେଟ୍ ଯୌନ ସମ୍ପର୍କ ରଖନ୍ତି। ତେଣୁ ଆଗକୁ ଆହୁରି କଣ୍ଡୋମ୍ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି।